ସମ୍ବଲପୁର ଜିଲ୍ଲା ଯମନକିରା ବ୍ଲକ ତା 26/7/2021 ଯମନକିରା ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡା ଏସ୍ଡିପିଓ ରାଜକିଶୋର ମିଶ୍ର ଓ ଯମନକିରା ବିଡିଓ ଅଜୟ ତିୱାରୀ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କୁଚିଣ୍ଡା ରକ୍ତଭଣ୍ଡାରରୁ ଟେକ୍ନିସିଆନ ପ୍ରମୋଦ ପଟେଲଙ୍କ ନେତୃତ୍ୱରେ ଲିପ୍ସା ପଟେଲ, ପ୍ରକାଶ ଶ୍ରୀଧର, ମିତ୍ର ବେହେରା ରକ୍ତ ସଂଗ୍ରହ କରିଥିଲେ। ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଇଆଇସି ପ୍ରେମଜୀ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଜିଲ୍ଲା ପୁଲିସର ରାମଦାସ ପଣ୍ଡା, ସ୍ୱାଧୀନତା ଛତର ରମେଶ ସିଂ, ବିକାଶ ପଟେଲ ଓ ଯମନକିରା ଯୁବ ସଚେତନ ନାଗରିକ ସଂଘର ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଯମନକିରା ଥାନା ଏଏସ୍ଆଇ ଗଙ୍ଗାଧର ସାହୁ, ସୁରେଶ ମହାକୁଳଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ଯମନକିରା ବ୍ଲକରୁ ବାପି ପଟେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।